ପିଲାମାନେ, ତମ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣ ଓ ଏହାକୁ ସମାଧାନ କରିବା ପାଇଁ ଉତ୍ପାଦୀକରଣ ପଦ୍ଧତି ଅର୍ଥାତ୍ ଫ୍ୟାକ୍ଟରାଇଜେସନ୍ ମେଥଡ୍, ପୂର୍ଣ୍ଣବର୍ଗ ପଦ୍ଧତି ଅର୍ଥାତ୍ କମ୍ପ୍ଲିଟିଂ ସ୍କୋୟାର ମେଥଡ୍ ତଥା ଦ୍ୱିଘାତ ସୂତ୍ର ଅର୍ଥାତ୍ କ୍ୱାଡ୍ରାଟିକ୍ ଫର୍ମୁଲା ବୁଝି ସାରିଛେ। ଆଜି ଏହି ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ ଅର୍ଥାତ୍ nature of roots of a quadratic ଇକ୍ୱେସନର ଅଧ୍ୟୟନ କରିବା। ତମେ କ'ଣ କହିପାରିବ, ଦ୍ୱିଘାତ ସମୀକରଣର ବ୍ୟାପକ ରୂପ କ'ଣ ହେବ? ଏ ଏକ୍ସର ଘାତ 2 ଯୋଗ ବି ଏକ୍ସ ଯୋଗ ସି ସମାନ 0 ଦ୍ୱିଘାତ ସମୀକରଣର ବ୍ୟାପକ ରୂପ ଅଟେ। ଆମେ ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ କିପରି ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅର୍ଥାତ୍ ରୁଟ୍ସ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦ୍ୱିଘାତ ସୂତ୍ର ସାହାଯ୍ୟରେ ପ୍ରାପ୍ତ କରିପାରିବା। ତୁମକୁ କ'ଣ ଜଣାଅଛି, ଦ୍ୱିଘାତ ସମୀକରଣର ମୂଳଦ୍ୱୟ କେଉଁ ସ୍ୱରୂପର ଅଟେ? ତାହା କ'ଣ ବାସ୍ତବ ନା ଅବାସ୍ତବ? ଆସ ଦେଖିବା କିପରି ଏହାର ଅନୁସନ୍ଧାନ କରିପାରିବା। ଏହି ଦ୍ୱିଘାତ ସୂତ୍ରରେ ଯଦି ବିର ଘାତ 2 ବିୟୋଗ 4 ଏ ସିର ମୂଲ୍ୟ 0 ଠାରୁ ବଡ଼ ଅର୍ଥାତ୍ ଧନାତ୍ମକ, ମନେକର ଏମ୍ ଅଟେ, ଏବେ ଦ୍ୱିଘାତ ସୂତ୍ରରୁ ପ୍ରାପ୍ତ ମୂଳଗୁଡ଼ିକରେ ବିର ଘାତ 2 ବିୟୋଗ 4 ଏ ସି ର ସ୍ଥାନରେ ଏମ୍ ସ୍ଥାପନ କର। କ'ଣ ତୁମେ କହିପାରିବ, ଏକ ବାସ୍ତବିକ ସଂଖ୍ୟାର ବର୍ଗମୂଳ କ'ଣ ହେବ? ଏକଦମ ଠିକ୍। ଏକ ବାସ୍ତବିକ ସଂଖ୍ୟାର ବର୍ଗମୂଳ ଏକ ବାସ୍ତବିକ ସଂଖ୍ୟା ହେବ। ଏବଂ ଆମେ ଜାଣିଛେ, କୌଣସି ବାସ୍ତବିକ ସଂଖ୍ୟାକୁ ବାସ୍ତବିକ ସଂଖ୍ୟାରେ ଯୋଗ କଲେ ବା ବିୟୋଗ କଲେ ଅଥବା ଗୁଣିଲେ ବା ଭାଗ କଲେ ସର୍ବଦା ବାସ୍ତବ ସଂଖ୍ୟା ପ୍ରାପ୍ତ ହୁଏ। ଅତଏବ ବିର ଘାତ 2 ବିୟୋଗ 4 ଏ ସି 0 ଠାରୁ ବଡ଼ ଅର୍ଥାତ୍ ଧନାତ୍ମକ ହେବାର ପରିସ୍ଥିତିରେ ତମେ କହିପାରିବ ଯେ ଦ୍ୱିଘାତ ସମୀକରଣର ଏହି ଦୁଇ ବାସ୍ତବିକ ଭିନ୍ନ ମୂଳ ଅର୍ଥାତ୍ ରିଏଲ୍ ରୁଟ୍ସ ହେବ। ଏହି ପ୍ରକାର ଯଦି ଆମେ ବିର ଘାତ 2 ବିୟୋଗ 4 ଏ ସିକୁ 0 ଧରିବା, ତେବେ କ'ଣ ତମେ କହିପାରିବ, ଦ୍ୱିଘାତ ସମୀକରଣର ମୂଳ କିପରି ହେବ? ଯଦି ପରିସ୍ଥିତି 1ରୁ ପ୍ରାପ୍ତ ମୂଳରେ ଯଦି ଆମେ ବିର ଘାତ 2 ବିୟୋଗ 4 ଏ ସିର ସ୍ଥାନରେ 0 ସ୍ଥାପନ କରିବା, ତେବେ ଆମକୁ ଦୁଇଟି ବାସ୍ତବିକ ସମାନ ମୂଳ ଅର୍ଥାତ୍ ଏକ୍ସ ସମାନ ଋଣାତ୍ମକ ବି ବିଭକ୍ତ 2 ଏ ମିଳୁଛି। ତମେ କ'ଣ ଅନ୍ୟ କୌଣସି ପରିସ୍ଥିତି ବିଷୟରେ ଭାବିପାରିବ? ଏକଦମ ଠିକ୍। ଏବେ ଯଦି ଆମେ ବିର ଘାତ 2 ବିୟୋଗ 4 ଏ ସିର ମୂଲ୍ୟ 0ରୁ କମ୍ ଅର୍ଥାତ୍ ଋଣାତ୍ମକ ନେବା, ମନେକର ଋଣାତ୍ମକ ଏମ୍ ନେବା, ପୁନଶ୍ଚ ପରିସ୍ଥିତି 1ରୁ ପ୍ରାପ୍ତ ହୋଇଥିବା ମୂଲ୍ୟରେ ଯଦି ବିର ଘାତ 2 ବିୟୋଗ 4 ଏ ସିର ସ୍ଥାନରେ ଋଣାତ୍ମକ ଏମ୍ ସ୍ଥାପନ କରିବା, ତେବେ ତମେ ଦେଖିବ ଆମକୁ ବର୍ଗମୂଳ ଚିହ୍ନ ମଧ୍ୟରେ ଋଣାତ୍ମକ ସଂଖ୍ୟା ମିଳୁଛି। ତମେ କ'ଣ ଋଣାତ୍ମକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିପାରିବ? ଋଣାତ୍ମକ ସଂଖ୍ୟାର ବର୍ଗମୂଳ ବାସ୍ତବ ସଂଖ୍ୟା ନୁହେଁ ଅର୍ଥାତ୍ ଅବାସ୍ତବ ଅଟେ। ଏବଂ ଆମେ ଜାଣିଛେ, କୌଣସି ଅବାସ୍ତବ ସଂଖ୍ୟାକୁ ବାସ୍ତବ ସଂଖ୍ୟା ସହିତ ଯୋଗ କଲେ, ବିୟୋଗ କଲେ, ଗୁଣନ କଲେ ଅଥବା ଭାଗ କଲେ ସର୍ବଦା ଅବାସ୍ତବ ସଂଖ୍ୟା ପ୍ରାପ୍ତ ହୁଏ। ଅତଏବ ବିର ଘାତ 2 ବିୟୋଗ 4 ଏ ସି 0 ଠାରୁ ଛୋଟ ଅର୍ଥାତ୍ ଋଣାତ୍ମକ ହେବାର ପରିସ୍ଥିତିରେ ତୁମେ କହିପାରିବ ଯେ ଦ୍ୱିଘାତ ସମୀକରଣର କୌଣସି ବାସ୍ତବ ମୂଳ ରହିବ ନାହିଁ କିମ୍ବା ଦୁଇଟି ଅବାସ୍ତବ ମୂଳ ରହିବ। ତମେ ଦେଖିଲ କିପରି ଦ୍ୱିଘାତ ସମୀକରଣ ପାଇଁ ବିର ଘାତ 2 ବିୟୋଗ 4 ଏ ସି ଏହା ନିର୍ଣ୍ଣୟ କରୁଛି ଯେ ସମୀକରଣର ମୂଳ ବାସ୍ତବିକ ଅଥବା ଅବାସ୍ତବ। ଏଥିପାଇଁ ଏହାକୁ ପ୍ରଭେଦକ ଅର୍ଥାତ୍ ଡିସ୍କ୍ରିମିନାଣ୍ଟ କୁହନ୍ତି। ଆଜି ଆମେ ଦେଖିଲେ, ଯେକୌଣସି ଦ୍ୱିଘାତ ସମୀକରଣ ଯାହା ପାଇଁ ପ୍ରଭେଦକ ବିର ଘାତ 2 ବିୟୋଗ 4 ଏ ସି ଯଦି 0ରୁ ବଡ଼ ଅର୍ଥାତ୍ ଧନାତ୍ମକ ହୁଏ, ତେବେ ସମୀକରଣର ଦୁଇଟି ଭିନ୍ନ ବାସ୍ତବିକ ମୂଳ ହେବ ଏବଂ ଯଦି 0 ସହିତ ସମାନ ହୁଏ, ତେବେ ସମୀକରଣର ଦୁଇଟି ସମାନ ବାସ୍ତବିକ ମୂଳ ହେବ। ଯଦି ଏହା 0ରୁ ଛୋଟ ଅର୍ଥାତ୍ ଋଣାତ୍ମକ ହୁଏ, ତେବେ ସମୀକରଣର କୌଣସି ବାସ୍ତବିକ ମୂଳ ହେବ ନାହିଁ ଅଥବା ଦୁଇଟି ଅବାସ୍ତବ ମୂଳ ହେବ। ଆଗାମୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ଚମତ୍କାର ଉଦାହରଣ ଦେଖିବା।